ଭାଇ ଏ ଭାଇ ତୁ ସେଇ ଘରର ସାନ ପୁଅ ନା? ତୁ ସେଇ ଘରର ସାନ ପୁଅ। ସମସ୍ତେ ଜାଣନ୍ତି ସାନ ପୁଅ ଖୁସିରେ ଆସେ ଏବଂ ତା ଜୀବନର ପୁରା ବିନ୍ଦାସ, ବହୁତ ଖୁସି, ପୁରା କହିପାରିବ ନାହିଁ। କିନ୍ତୁ ସେ 10 ବର୍ଷ ପରେ ଯେମିତି ତାର ବୟସ ହେଇଯାଏ, ଜୀବନରେ କେବଳ କଷ୍ଟ, ଦୁଃଖ, ସଂଘର୍ଷ ହିଁ କରିବ। ଯଦି ସେ ସଂଘର୍ଷ ନ କରିଲା ନା, ତାକୁ କିଏ ବାସି ତୁରାଣୀରେ ବି ପଚାରିବେ, କି ତାକୁ ଯିବା କୁକୁର ବି ପଚାରିବନି। ବାଟରେ ଯିବା କୁକୁର ବି ସେଇ ସାନ ପୁଅକୁ କିଏ ପଚାରିବନି। ଯଦି ସେ ଭଲ ଇନକମ୍ କରିଲା, ଭଲ ଜାଗାରେ ଯଦି ପହଞ୍ଚିଗଲା, ସକ୍ସେସ୍ ହେଇଗଲା ନା, ତାର ଗୋଡ଼ ସମସ୍ତେ ଧରିବେ, ତା ଗୋଡ଼ ହାତ ଧରି ସମସ୍ତେ ମୁଡ଼ି ହସି ଦେବେ। ଆଉ ଯଦି ସେ ସକ୍ସେସ୍ ନ ହେଲା ଭାଇ, କୁହନି ତା ଜୀବନଟା ପୁରା ମାଟିରେ। ଭାଇ ମୁଁ ହଉଛି ସେ ଘରର ସାନ ପୁଅ। ମତେ କୁହନ୍ତି କି କେମିତି ଲାଗୁଛି ସାନ ପୁଅ ହେଇକି? ଦେଖିବ, ତମେ ଯଦି ଘରକୁ ଟଙ୍କାଟେ ଗୋଟେ ନ ଦେଇଛ ନା, ତମର ଭ୍ୟାଲ୍ୟୁ କିଛି ନଥିବ। ଆଉ ବଡ଼ ପୁଅ କି ବଡ଼ ଝିଅ କିଏ ଯୋଉ ତମ ଉପରେ ଯିଏ ଥାଏ, ସେମାନେ ଯଦି ପଇସା ଯଦି ଘର ଲୋକ ଦେଇଦେଲେ ନା, ତମର ତ ଇଜ୍ଜତ ଗଲା ଭାଇ, ତମ ଇଜ୍ଜତ ଗଲା। ସେଇଥିପାଇଁ ସାନ ଭାଇ ମାନଙ୍କୁ କହୁଛି, ଯୋଉ ସାନ ପୁଅ ଘରର ଇନକମ୍ କର, ତାଙ୍କୁ ଦେଖାଇ ଦିଅ ବଡ଼ ଭାଇ ଭଉଣୀ ମାନଙ୍କୁ, ଆମେ ବି ଇନକମ୍ କରିପାରୁ, ଆମେ ବି ସେଇ କଷ୍ଟ ସଂଘର୍ଷ କରିପାରୁଛୁ। ବଡ଼ ଭାଇମାନ ଆଉ ବଡ଼ ଭଉଣୀ ମାନେ ଦେଖିବ, ତାଙ୍କେ ପଇସା ଦେଲେ ବି ଘର ଲୋକ ଖୁସି, ପଇସା ଦେଲେ ନ ଦେଲେ ବି ଘର ଲୋକ ଖୁସି। କାରଣ ସେମାନଙ୍କୁ ଯଦି ଘରର ବଡ଼ ପୁଅ ବଡ଼ ଝିଅ, କିନ୍ତୁ ଆମର ଇଜ୍ଜତ ବୋଲି କିଛି ନାହିଁ। ଆମେ ଯଦି ପଇସା ଦେବା ନା, ଆମର ଡ୍ରେସ୍ ସଫା ହବ, ଆମ ଭାଇ ଭଲ ଖାଇବା ହବ, କିନ୍ତୁ ଆମେ ପଇସା ଦେବାନି ନା, ଆମ ପାଇଁ କିଛି ହବନି। ଆମକୁ ସେ କହୁନାହାନ୍ତି, ବାୟା କୁକୁରଠୁ ହୀନ ଆମକୁ ଦେଖିବେ, କୁକୁର ପରିକା ଦେଖିବେ, କୁକୁର ପରିକା। ସେଇଥିପାଇଁ ମୋ ସାନ ଭାଇ ମାନଙ୍କୁ ବହୁତ କହୁଛି କି ମୋ ସାଙ୍ଗମାନେ ଯିଏ ବି ସାନ ହେଇଛନ୍ତି, ସେମାନଙ୍କୁ ବି ମୁଁ ବହୁତ କହୁଛି କି ପରିଶ୍ରମ କରିବା। ପରିଶ୍ରମ ଯଦି ନ କରିବା ନା, ଆମକୁ କିଏ ବାସି ତୁରାଣୀରେ ପଚାରିବେନି। ମୁଁ ଯଦି ଭୁଲ କହିଛି ନା, କ୍ଷମା କରିଦେବି। ଜୟ ଜଗନ୍ନାଥ।